ଓଡ଼ିଶାରେ ବିଭିନ୍ନ ଭାଷାର କଥା ଅଛି, ଠିକ୍। ମୁଁ ଭାଷାକୁ ଭଲ ପାଏ, ପ୍ରତ୍ୟେକ ଅଞ୍ଚଳର ଗୋଟେ ଭାଷା ଅଛି, ସେ ଭାଷାକୁ ନେଇକି ମୋ ଭଲ ପାଇବା ବହୁତ ଛୋଟବେଳୁ। ପ୍ରତ୍ୟେକ ଭାଷାର ମହକ ଅଲଗା, ଯେମିତି ଲାଲଚାନ୍ଦରେ ପ୍ରତ୍ୟେକ ଅଞ୍ଚଳର ଲୋକ ଆସିକରି କିଣୁଛନ୍ତି, ସେମିତି ପ୍ରତ୍ୟେକ ଅଞ୍ଚଳର ଗୋଟେ ଭାଷା ଅଛି। ଆଜି ଚେଷ୍ଟା କରିବା କିଛି କିଛି ଭାଷା ପାଇଁ କେମିତି ହୁଏ ସେ ଭାଷା। ଆପଣ ଯଦି ପୁରୀ ଆଡ଼କୁ ଯିବେ, ପୁରୀର ଗୋଟେ ନିଆରା ଭାଷା, ଭାଇନା କ'ଣ ହେଲା ଯାଇନୁ, ଇଏ ହେଉଛି ପୁରୀ ଭାଷା। ମ୍ୟାକ୍ସିମମ୍ ଲୋକ ଭାଙ୍ଗଗୁଡ଼ା ଖାଇଦେଇକି ତଣ୍ଟିଟା ଚାଲିଯାଇଥାଉ, ସେମିତି ଭାଙ୍ଗ ଖାଇକି ଶୁଆର ପୁଅ କ'ଣ କରୁଛି ନା ମନ୍ଦିର ପୋଛୁଛି, ନନା ଭାଙ୍ଗ ଖାଇଦେଇ ଚାଲି ଆଇଲେ, ଏଣି କ'ଣ ଚିକି ଚିକି କ'ଣ ହେଇଛି, ନା ନନା ଯାଇନ, ନା କ'ଣ ହେଲା, ନା କାଲି ପା ରାଷ୍ଟ୍ରପତି ଆଉଛନ୍ତି, ନା ଏ ରାଷ୍ଟ୍ରପତିଟା ବେଇପ କେଉଁ ଗଭର୍ଣ୍ଣର କି, ରାଷ୍ଟ୍ରପତି କେଉଁ ଗଭର୍ଣ୍ଣର, ସିଏ ବି ସତ କଥା। ପୁରୀର ତାର ଟିପିକାଲିଟି, ସେ କାହାକୁ କେୟାର କରନ୍ତିନି, ଜଗା ଭାଇ। ଆପଣ ଯଦି ପୁରା ପଳେଇବେ ସମ୍ବଲପୁର ଆଡ଼କୁ, ସିଏ ଗୋଟେ ଡିଫରେଣ୍ଟ ଭାଇ, ଇଏ ବୁଆ କେନ୍ତା ବୋ ହେଟା ଅର୍ଚିତା ଏକ ନା ବୋ ହେ ତାର ବାଗିର ଦିଶୁଛେ ନିହେ ଆଏ, ଇଏ ବୁଆ ଟୁକେଲ ମାନଙ୍କର ସାଙ୍ଗେ ବସିକିରି ମାନେ ଫଟୋ ଖିଚୁଛନ୍ ବୋ କାଁ କରବୁ, ଇଏ ଗୋଟେ ଟିପିକାଲ ଭାଷା ନା ଜେନି ପାରବାର କାଁ ବୋ, ଇଏ ଇଏ ଗୋଟେ ଭାଷା, ଗୋଟେ ଟିପିକାଲ ଭାଷା। ବରହମପୁର ଚାଲିଯିବେ ତ ସବୁ ନିଜ ନିଜର ଅତ୍ୟନ୍ତ ନିଜ ନିଜ ଲୋକଙ୍କ ବିଷୟରେ ସେମାନେ କଥାବାର୍ତ୍ତା କରନ୍ତି, ଭାରି ଭଦ୍ର ଜାଗା ବରହମପୁର ସାର୍ ଜାଣିଛନ୍ତି, ବସିଛନ୍ତି ଆମ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସାର୍, ସେ ଗୋଟେ ବିଚିତ। ତାଙ୍କର କଥାଟି କ'ଣ ହେଉଛି, ଯେଉଁ ଗୁଡ଼ାକ ବିଶେଷ ବିଶେଷଣ ଏବଂ ଅଳଙ୍କାର ଲଗେଇ କହୁଛନ୍ତି ତାହା କୌଣସି ଭଦ୍ର ସମାଜରେ କହିହେବ ନାହିଁ, ତଥାପି ଓଡ଼ିଶାର ଯଦି ସବୁଠାରୁ ଅଧିକା ଓଡ଼ିଆ ସିନେମା, ଓଡ଼ିଆ କଳା, ଓଡ଼ିଆ ମଞ୍ଚ, ଓଡ଼ିଆ ନାଟକକୁ ଭଲ ପାଉଥିବା ଲୋକ ଅଛନ୍ତି, ତାହେଲେ ସେ ବରହମପୁର ସାଇଡ଼ରେ ଅଛନ୍ତି, ଗଞ୍ଜାମ। ଏହା ସତ୍ୟ ଅଟେ। ଆମର ନାଟ୍ୟ ଶ୍ରୀ ରଘୁନାଥ ମିଶ୍ର ଥିଲେ, ଚାଲିଗଲେଣି ସାର୍ ଜାଣିଥିବେ, ସିନେମା କିଛି କଲେ, 23 ସିନେମାର ମୁହୂର୍ତ୍ତ ହେଲା, ଗୋଟିଏ ସିନେମା ରିଲିଜ୍ ହେଲା। ସେ କ'ଣ ହୁଏ କିଅଣରେ, ତୁ ଗଞ୍ଜାମ ସନ୍ତାନ କରିବୁ ନାହିଁ କିରେ, ମୁଁ ମିଶେ କରିବୁ ଅଜା, କିଅଣରେ କଟକିଆ ଯାକ କରିକିରି ହିରୋ, ତୁ କରିବୁ ନାହିଁ କିରେ, ମୁଁ କରିବି ମିଶ ଅଜା, ନା 20 ବାନ୍ଧ, ସେ 20,000 ଦେବ ହିରୋ ହବ, ଯିଏ ହିରୋଇନ୍ଠୁ ଜାବ୍ଡା ଖାଇବ ସିଏ 10,000 ଟଙ୍କା ଦେବ, ଏମିତି ସବୁ ଫିକ୍ସେସନ୍ ହେଇଥାଏ। ଗୋଟେ ପୋଲିସ ଡ୍ରେସ୍ ପିନ୍ଧି ପଳେଇ ଯାଇଛି, କହିଲେ କିଅଣ ପାଇଁ ରେ, ତୁ କିଅଣ ପାଇଁ ଇନ୍ସପେକ୍ଟର ଡ୍ରେସ୍ ପିନ୍ଧି ରେ, ଉଲାରା ନା ମୁଁ ମିଶେ ଅଜା 10,000 ଦେଇଥିଲି, ତୁ କିଅଣ 10,000, ସେ ପଣ୍ଡାଙ୍କର ପୁଅ ସେ 20,000 ଦେଇଥିଲା, ସେ ଇନ୍ସପେକ୍ଟର ତୁ କନେଷ୍ଟବଳ, ସେ ଡ୍ରେସ୍ ପିନ୍ଧିବା ପାଇଁ ବି ଆଜ୍ଞା 10,000-20,000, ଏଇଟା ଫ୍ୟାକ୍ଟ, ମୁଁ କିଛି ମିଛ କଥା କହୁନି। ଯଦି ସେ ଅଞ୍ଚଳ ଆପଣ ବୁଲିଦେଲେ, ଯଦି ଢେଙ୍କାନାଳ, ଅନୁଗୁଳ, ତାଳଚେର ସାଇଡ଼ ପଳାଇଲେ, ସିଏ ତ ମାରାତ୍ମକ, ସେ ଇଂରାଜୀ ବି କହିବେ ଆପଣ ପଗଳା ହେଇଯିବେ, କହିଲା ବେ ହୁଆର ଗୁଇଙ୍ଗି, କହିଲା ବେ ତୁ ହୁଆର ଗୁଇଙ୍ଗି ବେ, କହିଲା ହାରା ସିନେମା ଗୁଇଙ୍ଗି, ତୁ କିରା ପାଇଁ ପଛରୁ ଡାକୁ, କିରା ଛବି ଖେଳୁଛି, କହିଲା ରା ଜୁସ ଜୋସ୍ ଦେଖିକି ଆଇଛି, ହରା ଜୁସ ବେ ହରା ନିକା ଶାହରୁଖ ହରା ଜୁଡ ମାରିକି ଗୁଡ ଭାଙ୍ଗିବ, ତୁ କିରା ବାପୁ ହରା ପୁଅ ହରା ନାଇନି କୁରେ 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 ଯିବୁ ରେ, କଡ଼ରେ କଡ଼ରେ ଯିବୁ, ଆପଣ ବୁଝିବାକୁ ପଡ଼ିବ। ମୋତେ କଟକରେ ନନା ଦୋକାନ ଅଛି, ସେତେବେଳେ ସାଉଥ୍ ଇଣ୍ଡିଆନ ହେଲା, ପବନା ବୋଲି ଗୋଟେ ପିଲା ଥାଏ ତାଳଚେରର, ସେ ମୋତେ କହିଲା ହେରା କୁନା ବାବୁ ହେରା ଜାଣିଛ କି, ହେରା ଚକୁଳି ପିଠା ଭିତରେ ଆଳୁପୁର ଦେଇକରି ହେରା କଟକିଆ ପୁଏ ଧୂସା କହୁଛନ୍ତି, ତାର ଦୋଷାର ବର୍ଣ୍ଣନା ହେଉଛି। ତେଣୁ ଟିପିକାଲିଟି ସବୁ ଭାଷାରେ ଅଛି, ଯଦି ଆପଣ ଏସବୁ ଭାଷା ଛାଡ଼ିକି ଯଦି କଟକ ପଳେଇଆଇଲେ ସେ ଆହୁରି ମୁସ୍କିଲ, କଟକରେ ପ୍ରଚଣ୍ଡ ଭାଷା, ପାଟି ତୁ ବିଶ୍ୱାସ କରିବୁ ନା, ହେଇ ରେ ତୋ ବାବା କୁଆଡ଼େ ଆମେରିକା ଯାଇଥିଲା, କା ବାପା ଯଦି ଆମେରିକା ଯାଇଛି ବୋଲି ବାଇଚାନ୍ସ ସେ କହିଦେଇଛି, କହିଲେ ହଁ ଯାଇଥିଲା, ହଁ ତୋ ବାବା ଆମେରିକା ଯାଇଥିଲା, କେଉଁ ଚାଲିଗଲା, ନାଇଁ ସେ ପ୍ଲେନ୍ ପ୍ଲେନ୍ ଯେଉଁଟା ଉଡ଼େ ପଡ଼ୁଛି, ଆଚ୍ଛା ତୋ ବାବା ଯେଉଁ ପ୍ଲେନ୍ରେ ଗଲା ସେଇଠି ଓହ୍ଲେଇଲା, ଓହ୍ଲେଇଲା କ'ଣ ଆକାଶ ଛତାରେ ଓହ୍ଲେଇଥବ ତୋ ବାବା, କହିଲେ ନାଇଁ ପ୍ଲେନ୍ ଲ୍ୟାଣ୍ଡ କଲା, ଇଂରାଜୀ ନାଇଁ ମୋ ବୋ, ଆରେ ଭାଇ ସେଠି ଓହ୍ଲେଇଲା, ସେଠି କ'ଣ ଓହ୍ଲେଇ, ତୋ ବାବା କ'ଣ ଦେଖିଲା କହିଲୁ, ନା ମହାରାଣୀ ମେତେ ଛୁଁ, ତୋ ବାବା କ'ଣ ଦେଖିଲା କହିଲୁ, ବାପା ସେଠି ଲୋକ ଅଛନ୍ତି ନୋକ ଥେବେ, ଆମ୍ଭଳିଆ ନୋକ ଅଛନ୍ତି, ତୋ ବାବା ଦେଖିଥିଲା, ନାଇଁ ଗୋରା, ହଁ ଫେୟାର ଆଣ୍ଡ ନବନି ନଗଉଥିବେ, ମୋ ବାବା କୁଆଡ଼େ ଯାଇନାହିଁ। ଟିପିକାଲ କଟକ ଗୋଟେ ଅଦ୍ଭୁତ ଜାଗା ଆଜ୍ଞା, ସେ ଭାଷା ଅଦ୍ଭୁତ, ଏବଂ କଟକରେ ରହୁଥିବା କେବଳ ଓଡ଼ିଆ ଲୋକଙ୍କ କଥା ନାହିଁ, ଯେଉଁ ତେଲୁଗୁ ଭାଷାଭାଷୀ ଭାଇମାନେ କଟକରେ ଥାଆନ୍ତି, ଏଇଟା ଟିପିକାଲ ଓଡ଼ିଶାର କଥା। ବାଦାମବାଡ଼ିରେ ଓହ୍ଲେଇକରି ଟିଭି ଷ୍ଟେସନ ସେତେବେଳେ କଟକରେ ଥାଏ, ପଚାରିବୁ କହିଲା ଯିବୁ ତେଲେଙ୍ଗା ରିକ୍ସାବାଲା,
अरे टीवी स्टेशन जो कोहने काट तक होशी तो क्या तो बाटलो को कोहने गांठ पीनी सी मु कोहने तत्ते मानना करूँ बो तो कोहने को आटे जबो मतलब अरे से टीवी स्टेशन जब बाबो मतलब कहते भाई से तू कोहने काट तो बाटलो काट तक कराऊँ शिंदी तू कोहने कहीं बो मु कोहने कहीं बो मतलब ठीक है तो ते तीरिश टोंग दे अज जब बाबो मतलब बेसिक आई देली कोड़िया टोंग ना बो अज जब बाबो अच्छा की मुश्किल दस टोंग ना बो अज जब बाबो अरे कि पगड़ा लोक तीस हाँ कौ कोड़े हाँ कौ दस हाँ कौ रिक्सावाला बुझेला कह बबो तो आ तेरे टाँग दब मु रिंग रोड अच्छा आज्ञा आप रिंग रोड अच्छा सेपटे तुंडे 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 पवन गई टी स्टेशन पाँच कड़े टाँग दब फाट पोल पट्टा पोल से फाट पोल बटे दोकड़ सेकड़ गंध गंधा दोकड़ सेकड़ गंध गंधा गई टी स्टेशन पाँच आ दस टाँग दब बाबू मु बसबू तु चलू टिपिकल भाषा आमर बहुत लोक थे सांबा भाई भर का कैमरामैन थे समस्त जानते सी भी एमती भाषा कहते आ पकड़ा काट गुंच काठ कहीं कहने मुंड कर बुझा काट गुंच अरे काठ कहीं से कौन अरे खट खट को काठ कहले कौन बुझ से कहे किसी कहार ना कटक टिपिकाल ये आहरी हूँ आमर जो मुसलिम भाई मैंने अच्छा सी गोटे विचित्र प्रकार कथ आप मो पपू को इन्हें कहूली मो बोपा बुनियादी एमतिया कथा शुणी नी आज ए शुणी से विश्वास कर बर्षा हो चौधरी बजार हटात किना जोरे बर्षा है मुझे कौन कली सैड हो गए जिनस किणुली मुझ सैड गोटे पिंडा उपर चढ़ीगली सही जो मुसलिम चाचा बसते सतुरी पचस्तरी वर्ष हम कि बेसी हम कह बाबूजी तुम इधरे आती ये सांटा के खड़ा जाओ ठीक अच्छे छिड़ा ही गली कहला दशहरा में क्या क्या करते हो आजकल कैसा दशहरा होता है मुझे कहला दशहरा होमती हमरी जमाने में जो दशहरा होता तो वो काम जम्मा होता नहीं आजकल आप शुणु केते परसेंट उर्दू केते परसेंट ओडिया केते परसेंट कौन भाषा सी गोटे मत शुणला कहला हमरी जमाने में हम लोग करते थे रामायण बोले ये मुसलिम भाई आम रामायण कर रामायण टा कौन गोटे झलक शुणी चल घूम घूम तेरे पक पक में टपक सिरे में चितरी मुर्गी लाल दुम कजला आसमान के चांद कोई पान खाए कोई पीक डाले दुम गिर गया पर झड़ गया लंडूरी बन के बाहर आई राम रावण की युद्ध पड़े कोई बान मारा सना सन मारा कोई खंडा मारा टना टन मारा कोई बंदूक मारा खिंचा खिंच मारा कप्तान की दो गोलियां छीन पड़े हिले दिले एक बार जय हुआ राम का रावण भाग गया बाइन बाबू ने गंजन परम काज्यावत्रा जय हो सियावर रामचंद्र की जय ये हूँ टिपिकालिटी आम भाषार आम साहित्य आम संस्कृति रहा